ओम शांति। सर्वमंगलकर्ता परमपिता परमात्मा निराकार भगवान शिवपितांकर कल्याणकारी महावाक्य को श्रवण करी निजर तथा सारा विश्वर कल्याण करुथिबा महान आत्मा मानंकु हृदयर सहित ईश्वरीय शुभ अभिनंदन शुभेच्छा सुप्रभात सुस्वागतम। महाभारतर कथावस्तु को आमे प्राय समस्ते जानिछे। जेतेबेले कौरव पक्ष पांडव मानंकु उपरे भारी पड़िले भीषण युद्ध करुथांती सेतेबेले अर्जुनंकु परामर्श दियागला कि धनु उठाओ एवं समस्तंकु मारी चालो। अर्जुन कहिले प्रभु मु एहा करि परिबि नाही, समस्ते तो मोर निजर, गुरु एवं भाई बंधु मानंकु किपरिबा मु मारिबि। प्रभु कहिले अर्जुन तुमे कौन मारिबो, से माने मरी सारिछंती, तुमे केवल निमित्त हेई अस्त्र उत्तोलन कर, दृढ़ निश्चय रख, सर्वधर्म परित्यज्य मामेकं शरणं व्रज। एठारे आमे माने टिके सूक्ष्म भावरे गहन को चिंतन करिबा। वर्तमान सारा मनुष्य सृष्टि दुष्ट प्रकृति आसुरी स्वभाव संस्कार सहित प्रति मुहूर्त रे लढ़ी करी चली छी, हेले दुर्बल पड़ी जाऊ छी आसुरी शक्ति बा संस्कार निकटरे। जेहेतु दृढ़ता बा निश्चयतार घोर अभाव, एई देह सर्वस्व दुनिया रे माया मरीचिकार दो छकिरे पड़ी कौन करिबो किछि हेले स्थिर करि पारु नाही। पांच विकारर बंधन रे एपरि भावरे छंदी हेइ जाइछि जे जेपरि एगुड़िक तार अति निजर, काहाकु छाड़िबो काहाकु भूलिबो बुझि पारु नाही। एपरि समय रे निराकार भगवान ज्ञान अर्जन करुथिबा आत्मारूपी अर्जुन मानंकु कहुछंती, सृष्टि नाटकर अटल नियम अनुसारे एक कलिजुगर वर्तमान अवधि शेष होबाकु जाउछि, तेणु कलिजुगी स्वभाव संस्कार रूपक शत्रु जेउ गुड़िक कि अधाकल्प अर्थात द्वापर जुगरु तुम मानंक अंग संगरे रही तुमको पतित तम प्रधान करी दुखी अशांत करी देछि, सेगुड़िक मरी पड़िछंती, केवल तुम मानंकु निमित्त हेइ अर्थात निजकु देह ठारु अलगा आत्मा निश्चय करी दृढ़तार सहित मोठारे बुद्धि को लगाई रख। जदि निजकु एकोईसी जन्म पाई स्वराज्यर तिलक देवाकु चाहुछ अर्थात सर्व विकार ठारु मुक्त होई सर्वगुण संपन्न सोहल कला संपूर्ण संपूर्ण निर्विकारी अहिंसा परम धर्म मर्यादा पुरुषोत्तम हेबाकु चाहुछ, तेबे देह सहित देहर सर्व प्रकारर अभिमान को भूली निजकु आत्मा ज्योतिर्बिंदु निराकार अनुभव करी एकमात्र मो सहित बुद्धिर जोग लगाई रख, मु जिए जेपरी अर्थात निराकार ज्योति स्वरूप परमात्मा सहित
ବୁଦ୍ଧିର ଯୋଗକୁ ଲଗାଇ ରଖ। ବର୍ତ୍ତମାନ ସମାଜରେ ମନୁଷ୍ୟ ଧନ ଗର୍ବରେ ମତ, ତେଣୁ ସେମାନେ ଅଜସ୍ର ଧନ ଅୟସ ଆଡ଼ମ୍ବରରେ ବ୍ୟର୍ଥରେ ଖର୍ଚ୍ଚ କରିଚାଲିଛନ୍ତି। ପରନ୍ତୁ ଯେଉଁମାନେ ସାଧାରଣ ଏବଂ ବୁଦ୍ଧିମାନ, ସେମାନେ ନିଜର କୌଡ଼ି ତୁଲ୍ୟ ଏହି ବିନାଶୀ ବସ୍ତୁଗୁଡ଼ିକୁ ଈଶ୍ୱରୀୟ ସେବାରେ ଅର୍ଥାତ୍ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ସଫଳ କରି ଭବିଷ୍ୟତ 21 ଜନ୍ମ ପାଇଁ ନିଜର ଭାଗ୍ୟ ଜମା କରି ନେଇଥାନ୍ତି। ଶିବ ବାବା ସେହି ପିଲାମାନଙ୍କର ଏପରି ବୁଦ୍ଧିମାନ କାର୍ଯ୍ୟକୁ ଦେଖି ବହୁତ ଖୁସି ହୋଇଥାନ୍ତି ଏବଂ ସେମାନଙ୍କୁ ଫାଷ୍ଟ କ୍ଲାସ୍ ରାୟ ମଧ୍ୟ ଦେଇଥାନ୍ତି କି ପିଲାମାନେ ତୁମେ ନିମିତ୍ତ ହୋଇଯାଅ, କିଛି ବି ନିଜର ବୋଲି ଭାବ ନାହିଁ, କାରଣ ନିଜର ଭାବିବା ଦ୍ୱାରା ବୋଝ ଅନୁଭବ ହୋଇଥାଏ। ଧନ ସମ୍ପତ୍ତି ବସ୍ତୁ ବୈଭବ ପିଲା ଛୁଆ ସମସ୍ତଙ୍କୁ ନିମିତ୍ତ ହୋଇ ସମ୍ଭାଳ। ଜ୍ଞାନ ଦ୍ୱାରା ନିଜର ଜୀବନକୁ ସୁଧାରି ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ରାଜାମାନଙ୍କର ରାଜା ହୁଅ। ଗୀତରେ ଗାଉଛ ନା, ତକଦିର ଜଗା କର ଆଇ ହୁଁ, ସେଥିପାଇଁ ନିଜ ଭିତରେ ଥିବା ଭୂତଗୁଡ଼ିକୁ ଅର୍ଥାତ୍ ବିକାରଗୁଡ଼ିକୁ ବାହାର କରି ନରରୁ ନାରାୟଣ ହେବାର ଯୋଗ୍ୟ ହେବାକୁ ପଡ଼ିବ ଏବଂ ହୃଦୟ ଦର୍ପଣରେ ଦେଖିବାକୁ ହେବ ଯେ ମୁଁ କେଉଁ ପର୍ଯ୍ୟନ୍ତ ଏଥିପାଇଁ ଯୋଗ୍ୟ ହେଲିଣି। ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବା ଦରକାର। ଏହି ସଙ୍ଗମ ଯୋଗୀ ରୁଦ୍ର ଜ୍ଞାନ ଯଜ୍ଞରେ ସବୁକିଛି ସ୍ୱାହା କରି ସର୍ବପ୍ରାପ୍ତିର ଅଧିକାରୀ ହୁଅ। ବାବା କହୁଛନ୍ତି, ପବିତ୍ରତା ରୂପକ ରାଜକୀୟତା ଦ୍ୱାରା ସଦା ହର୍ଷିତ ରହୁଥିବା ହର୍ଷିତ ଚିତ୍ତ ହର୍ଷିତ ମୁଖ ଆତ୍ମା ହୁଅ। କୁହାଯାଏ ନା, ପବିତ୍ରତା ସୁଖ ଶାନ୍ତିର ଜନନୀ, ତେଣୁ ପବିତ୍ର ଆତ୍ମା ଦିନକୁ ଦିନ ଅଧିକରୁ ଅଧିକ ଖୁସିରେ ରହିଥାନ୍ତି। ସେମାନଙ୍କର ଭିତର ବାହାର ଏକ ସମାନ ସ୍ଥିତି ରହିଥାଏ। ସେହିମାନଙ୍କୁ ହିଁ ବାସ୍ତବିକ ସଭ୍ୟତା ସମ୍ପନ୍ନ ଆତ୍ମା କୁହାଯିବ। ଦେବତାଙ୍କ ସଦୃଶ ସେମାନଙ୍କର ହର୍ଷିତ ଚିତ୍ତ ଏବଂ ହର୍ଷିତ ମୁଖ ଚେହେରା ଅବିନାଶୀ ହୋଇଥାଏ। ପବିତ୍ରତାର ବଳ ସଂସାରର ସର୍ବଶ୍ରେଷ୍ଠ ବଳ। ସେଇଥିପାଇଁ ତ ବାହୁବଳରେ ବଳିଆନ ରାଜା ମହାରାଜା ମଧ୍ୟ ସଂସାର ତ୍ୟାଗୀ ପର୍ଣ୍ଣକୁଟୀର ନିବାସୀ ସାଧୁ ସନ୍ନ୍ୟାସୀମାନଙ୍କ ପାଖରେ ନତମସ୍ତକ ହୋଇଥାନ୍ତି। ଦେବୀ ଦେବତାଙ୍କ ଆଗରେ ସମସ୍ତେ ମୁଣ୍ଡ ନୁଆଇଥାନ୍ତି। ବାସ୍ତବରେ କୁହାଯାଇଛି, ପ୍ୟୁରିଟି ଇଜ୍ ଦ ଫାଉଣ୍ଡେସନ୍ ଅଫ୍ ଟ୍ରୁ ପିସ୍ ଆଣ୍ଡ ପ୍ରସ୍ପରିଟି ହାପିନେସ୍। ଇଟ୍ ଇଜ୍ ୟୁର ମୋଷ୍ଟ ଭାଲ୍ୟୁଏବଲ୍ ପ୍ରପର୍ଟି ଇନ୍ ଲାଇଫ୍, ପ୍ରିଜର୍ଭ ଇଟ୍ ଆଟ୍ ଏନି କଷ୍ଟ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେ ପ୍ରଭୁପ୍ରିୟ ଆତ୍ମିକ ସନ୍ତାନମାନେ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ଚିନ୍ତନ କରିବା, ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର
अनुभव करंतु। ओम शांति, ओम शांति, ओम शांति।